ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ମନା ଅଛି? ତାଙ୍କୁ କାହିଁକି ଅଟକାଯାଉ? ଏସ୍ପି କହିଛନ୍ତି ନାଇଁ, ମ୍ୟାଡମ୍ କହୁଛନ୍ତି ଯେ ସେମାନେ ଅଥରାଇଜ୍ ଦିଆ ହେଇନି ତାଙ୍କୁ ମନା କରି। ଆମର ସବୁ ଇଞ୍ଜେକ୍ସନ୍ ଦିଆ ହେଇଛି, ଆମେ କୋଉଠି ପରମିଶନ୍ ମାଗିନୁ? ଆମେ ଯାଇଛୁ ପଦମପୁର, ଯାଇଛୁ ଝାରସୁଗୁଡ଼ା, ଯାଇଛୁ, ଆମକୁ କେହି ପରମିଶନ୍ ଥାନାରୁ ଦେଇନାହାନ୍ତି ଯିବା ପାଇଁ। ମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ କ'ଣ ମନା ଅଛି ମ୍ୟାଡମ୍? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ମନା ଅଛି? ତାଙ୍କୁ ବି ମନା ନାହିଁ, କିନ୍ତୁ ସେମାନେ ଅନେକ ଥର ଯାଇ ପୀଡିତ ପରିବାର ଦେଖା କରିଛନ୍ତି। ଆଜି ଦେଖା କରିବା ମନା, ଆଜି ଦେଖା କରିବା ଟୋଟାଲ ଆମେ ଆଜ୍ଞା ଏଠିକି ଆସିନୁ, ଯେହେତୁ ଏଠି ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି, ସେ ଆମ ପୀଡ଼ିତ ପରିବାରର ଜଣେ କ୍ୟାଣ୍ଡିଡେଟ୍ ହେଇଛି, ଆମେ ସାରା ରାଜ୍ୟରୁ ପୀଡ଼ିତ ଆହୁରି ମା ମାନେ ମଧ୍ୟ ଏଇଠି। ଏଇଠି ଯୋଉ ପାଞ୍ଚଟା କେସ୍ କରାଯାଇଛି, ଦୀପ୍ତିକାନ୍ତ ସାହୁ ଆପଣ ତାଙ୍କ ବଡ଼ ଭାଇ, କୁଳମଣି ବରାଳ, ଦିବ୍ୟସିଂହ ବରାଳ ଯିଏ ନିର୍ବାଚନ ଲଢୁଛନ୍ତି, ତାଙ୍କ ପୁଅ ବିକାଶ ଜେନା, ଏବଂ ଆଉ ପ୍ରଫୁଲ୍ଲ ବିଶ୍ୱାସ, ବିକାଶ ଜେନାଙ୍କ ପରିବାର ଲୋକ ଅଛନ୍ତି। ବିକାଶ ଜେନାଙ୍କ ଭାଇ ଆସୁଛନ୍ତି। ଆପଣ ଆପଣଙ୍କ ଭାଇଙ୍କ ସହିତ କଣ ହେଇଥିଲା? ଆଜ୍ଞା, ମୋ ଭାଇକି 2014 ଯେ ବିଜୁ ଜନତା ଦଳର ଜଣେ ସରପଞ୍ଚଙ୍କ ଭାଇ ହତ୍ୟା କଲେ, ଏବଂ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କଲେ। ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ସିଏ ହେଉଛି ପ୍ରତାପ ଜେନାର ରାଇଟ୍ ହ୍ୟାଣ୍ଡ ନଣ୍ଡା, ଯିଏ ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା, ସିଏ ହେଉଛି ପ୍ରତାପ ଜେନା ରାଇଟ୍ ହ୍ୟାଣ୍ଡ। ସେଥିପାଇଁ ପ୍ରତାପ ଜେନା ଏ ଯୋଉ ତାଙ୍କ ଯୋଉ ଚାଟୁକାର ପୋଲିସ ଏବଂ ଗୋଲାମଗିରି କରୁଥିବା ପୋଲିସ ବିଭାଗ ଉପରେ ଚାପ ପକାଇ ମୋ ଭାଇର ମୁଖ୍ୟ ଅଭିଯୁକ୍ତର ନାଁକୁ କାଟିଦେଲା। ଭଉଣୀ ଯୋଉ କଥା କହୁଛନ୍ତି ଯେ ମାନେ ସାମ୍ବିଧାନିକ ଇଏ ଗୋଟେ ସମ୍ବିଧାନ ଅନୁସାରେ ଗଣତନ୍ତ୍ର ପ୍ରକ୍ରିୟାରେ କ'ଣ ଆନ୍ଦୋଳନ ପାଇଁ ମନା ଅଛି? ଆଜ୍ଞା, କୋଉଠି ଲେଖା ହେଇଛି ଯେ ଆମେ ପୀଡିତ ପରିବାର ପରିବାରଙ୍କୁ ଭେଟ କରିପାରିବୁନୁ? ସମସ୍ତେ ଏଠି ଆସିପାରିବେ, କିନ୍ତୁ ଆମେ ଆସିପାରିବୁନୁ। କ'ଣ ପାଇଁ ଆସିପାରିବୁନୁ? କୋଉଠି ଲେଖା ହେଇଛି କ'ଣ ପାଇଁ ଆମେ ଭେଟ କରିପାରିବୁ? ସକ୍ରିୟ କର୍ମୀ ମାନେ ବୁଲୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ଆସିକି ଏଠି ଗୁଣ୍ଡାରାଜ ଚଲେଇଛନ୍ତି। ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏଇଟା ହଉଛି। ପ୍ରତାପ ଜେନା କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5-5 ହତ୍ୟା କରିଛନ୍ତି, କିନ୍ତୁ ନୟାଗଡ଼ର କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ତା ପରିବାରକୁ ଲକ୍ଷ୍ୟ ଦେଇକିରି ତା ମୁହଁକୁ ଚୁପ୍ କରିଛନ୍ତି। ମମିତା ମେହର ହତ୍ୟାକାଣ୍ଡରେ ମଧ୍ୟ ବଲାଙ୍ଗୀରର ଶିକ୍ଷୟତ୍ରୀ ଗଲେ ନା, ଯେମିତି ଆମର ଦିବ୍ୟଶଙ୍କର ମିଶ୍ର କହିଲେ ଯେତେବେଳେ ପ୍ରତାପ ବାବୁ ସେ ଯାଆନ୍ତି ସେ କଲେଜକୁ ସେ କୁଆଡ଼େ ଯୁବକ ହେଇଯାଆନ୍ତି। ଏଇ ତ ପ୍ରତାପ ଜେନା, ଆଉ କ'ଣ ନର ହତ୍ୟାକାରୀ ଯିଏ 5-5 ହତ୍ୟା କରିଛି, ଏବଂ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ସେ ବି ମଧ୍ୟ ଥିଲା, ଏବଂ ଆପଣ ଜାଣିଥିଲେ ସେ ଯୋଉ ଲେଡ଼ିଟା ଧରା ହେଇଥିଲା ତାଙ୍କ ସାଙ୍ଗରେ ମଧ୍ୟ ଇଏ ଥିଲେ। ପରିବାର ଲୋକଙ୍କୁ ଭେଟିପାରିବେନି? ପରିବାର ଲୋକଙ୍କୁ ଭେଟିବାରେ କ'ଣ ଅସୁବିଧା ଅଛି? ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ହବ ନା କ'ଣ? ସେମାନେ ଆଗରୁ ବହୁତ ଥର ଦେଖା କରିଛନ୍ତି ପରିବାର ଆଜ୍ଞା, ସେଟା କ'ଣ ପୋଲିସ ଡିସାଇଡ୍ କରିବ କେତେଥର ଦେଖା କରିବେ ନ କରିବେ? ପୋଲିସ ଡିସାଇଡ୍ କରିବେ ଭିତରେ ଆଜ୍ଞା ଚାଲିଛି ପ୍ରଶାସନ, ସେମାନେ ଜଣେ ଜଣେ ଯାଇକି ମାନେ ଯାଇକି ତାଙ୍କୁ କାହା ଘରକୁ ଯାଇପାରିବେନି? କାହା ଘରକୁ ଯାଇପାରିବେନି?